ବର୍ତ୍ତମାନର ସମୟ ହେଉଛି ଟେକ୍ନୋଲୋଜିର ଯୁଗ। ଏଆଇ, ରୋବୋଟ, ମେସିନ୍କୁ ଆହୁରି ଉନ୍ନତ କରିବା ପାଇଁ ସାରା ଦୁନିଆ ଯେମିତି ଅଣ୍ଟା ଭିଡ଼ିଛି। ଟେକ୍ନୋଲୋଜିକୁ ଆଗେଇବା କ୍ଷେତ୍ରରେ ଜୋରସୋରରେ କାମ ଚାଲିଛି। ଆଉ ୟାରି ଭିତରେ ଏକ ବଡ଼ ଅପଡ଼େଟ୍ ଚର୍ଚ୍ଚାକୁ ଆସିଛି। ଆଜିର ସମୟରେ ମଣିଷ ମଣିଷର ଭାବନା, ଫିଲିଙ୍ଗସକୁ ବୁଝିପାରୁନଥିବା ବେଳେ ଭବିଷ୍ୟତରେ ରୋବୋଟ କେବଳ ସ୍ପର୍ଶ କରି ମଣିଷର ଭାବନାକୁ ଜାଣିପାରିବ ବୋଲି ଜର୍ନାଲ ଆଇଇଇ ଆକ୍ସେସର ଏକ ଲାଟେଷ୍ଟ ରିସର୍ଚ୍ଚରୁ ଜଣାପଡ଼ିଛି। ସ୍କିନ୍ କଣ୍ଡକ୍ଟାନ୍ସର ସାହାଯ୍ୟରେ ଚର୍ମରେ ପରିବର୍ତ୍ତନର ସ୍ୱରୂପକୁ ମଧ୍ୟ ରୋବୋଟ ଜାଣିପାରିବେ, ଯେଉଁଥିରେ ଝାଳ ବାହାରିବା, ନର୍ଭ ସିଷ୍ଟମର ସକ୍ରିୟତା, ହାର୍ଟବିଟ୍ରେ ଗତିବିଧି ଆଦିକୁ ଅନୁଭବ କରିବା ସହିତ ସାମିଲ ରହିଛି। ଟ୍ରାଡ଼ିସନାଲ ଇମୋସନ୍ ଡିଟେକ୍ସନ୍ ଟେକ୍ନୋଲୋଜିରେ ଫେସିଆଲ ରେକଗ୍ନାଇଜେସନ୍ ଏବଂ ସ୍ପିଚ୍ ଆନାଲାଇଜ୍ ଆଦି ସାମିଲ ରହିଛି, ଯେଉଁଥିରେ ଅଡ଼ିଓ ଏବଂ ଭିଜୁଆଲ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। ବୈଜ୍ଞାନିକଙ୍କ କହିବା ଅନୁସାରେ, ମଣିଷଙ୍କ ଭାବନାକୁ ଜାଣିବା ପାଇଁ ସ୍କିନ୍ କଣ୍ଡକ୍ଟାନ୍ସର ଏକ ଭଲ ଉପାୟ। ଏହି ଷ୍ଟଡିରେ 33 ଜଣ ପ୍ରତିଯୋଗୀଙ୍କୁ ସାମିଲ କରାଯାଇଥିଲା। ପ୍ରତିଯୋଗୀଙ୍କୁ ସ୍କିନ୍ କଣ୍ଡକ୍ଟାନ୍ସର ସ୍ପର୍ଶ କରି ସେମାନଙ୍କ ଭାବନା ସମ୍ବନ୍ଧରେ ଅବଗତ କରାଯାଇଥିଲା।